ବିମାନ କର୍ମଚାରୀଙ୍କୁ ଚାପୁଡ଼ା ମାରି ବିବାଦୀୟ ହୋଇଥିବା ଶିବସେନା ସାଂସଦ ପୁଣି ବିମାନରେ ଉଡ଼ିଲେ। ଆଜି ସକାଳ 7:40ରେ ସାଂସଦ ରବୀନ୍ଦ୍ର ଗାଏକୱାଡ ଏୟାର ଇଣ୍ଡିଆ ବିମାନରେ ମୁମ୍ବାଇରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବିମାନର କର୍ମଚାରୀଙ୍କୁ ଗାଏକୱାଡ ଚାପୁଡ଼ା ମାରିଥିଲେ ସେହି ବିମାନରେ ହିଁ ସେ ଆଜି ଯାତ୍ରା କରିଛନ୍ତି। ମାର୍ଚ୍ଚ 23ରେ ଏୟାର ଇଣ୍ଡିଆର କର୍ମଚାରୀଙ୍କୁ ଚାପୁଡ଼ା ମାରି ବିବାଦୀୟ ହୋଇପଡ଼ିଥିଲେ ଶିବସେନା ସାଂସଦ। ଗତ 24ତାରିଖରୁ ରବୀନ୍ଦ୍ର ଗାଏକୱାଡଙ୍କ ବିମାନ ଯାତ୍ରା ଉପରେ କଟକଣା ଲଗାଇଥିଲେ ବିମାନ କମ୍ପାନୀ। ଏହାପରେ ସେ ବିଭିନ୍ନ ସ୍ଥାନକୁ ଟ୍ରେନ୍ ଯୋଗେ ଯାତ୍ରା କରୁଥିଲେ। ଏଫ୍ଆଇଏ କଟକଣା ଲାଗୁ କରିବା ପରେ ଶିବସେନା ସାଂସଦ ସଂସଦରେ କ୍ଷମା ମାଗିଥିଲେ। ପରେ ତାଙ୍କ ବିରୋଧରେ ବିମାନ କମ୍ପାନୀ ଲଗାଇଥିବା କଟକଣା କୋହଳ କରିଥିଲେ। ତେବେ କଟକଣା କୋହଳ ହେବା ପରେ ଆଜି ଏୟାର ଇଣ୍ଡିଆ ବିମାନରେ ମୁମ୍ବାଇରୁ ଦିଲ୍ଲୀ ଯାତ୍ରା କରିଛନ୍ତି ସାଂସଦ ରବୀନ୍ଦ୍ର ଗାଏକୱାଡ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।